କ'ଣ କରିମି, ଟଙ୍କା ଗୁଡ଼ାକ ତ ବିମୁଦ୍ରାକରଣ ବେଳେ ନୁହେଁ, ପୁରୁଣା ଟଙ୍କା ଗୁଡ଼ାକ ଢେର ପଡ଼ିଦେନି, ଢେର ସବୁ ଜିରୋ ଆକାଉଣ୍ଟ ବାଲାକୁ ଦେଇଥିନି, ସିଏ ଆଉ ଦଶ ହଜାର ଉଠେଇକି ଦେଲେ ନାହିଁ, କ'ଣ କରିମି ଏ ସୁନା ଗୁଡ଼ାକ। ହେଇ ତାକୁ ଗୋଟେ ପଲିଥିନରେ ପୁରେଇକି ଗଢ଼ିଆ ଖୋପାଡ଼ିଦେମି, ଏ ସବୁ ଝାମିଲା ଗଲା ପରେ ଜାଲ ପକେଇକି ତାକୁ ବରଂ ଟାଣିମି ବେଳ। ଏ ଠିପି ଠିପି, ଆରେ ଘର ଅଛ ବା, କୁଆଡ଼େ ଗଲ, ଗୋଡ଼ରେ ଚାବି ନେଇକି ଆଇଲ, ଆରେ କାହିଁକି ଏତେ ବଡ଼ ପାଟି କରୁଛ ବା, ବେଳା ଖରାପ ପଡ଼ିଗଲା କାହିଁ ପାଟି କରୁଛୁ। ପୋଲିସ ବାଲା ସେ ଦୁଇ ଚାରି ପାର ପକେଇନେ ମୋ କଥା ସବୁ ବାହାରିଯିବ, ମୁଁ କ'ଣ ରଖିପାରିବି, ମାଡ଼କୁ ମୋର ଠିପି, ମୋ ବେଳା ପୁରା ଖରାପ। ହଉ ତମର ଇଏ କି ଅବସ୍ଥା, ଇରେ ମୁଁ ଘରୁ ଗଲାବେଳେ ଜାଗା ସମତଳ ଥିଲା, ସେଠି କ'ଣ ଗୋଟେ ଏତେ ବଡ଼ ହୋମ୍ସ ଉଠିଲେଣି। ହେଇଟି ତମେ ମାନେ କିଛି ବୁଝିପାର ନା, ଢେର କ'ଣ ଯେ ତମକୁ କହନ୍ତି, ହେଇଟି ମୁଁ ପୁରା ମା ହେବାକୁ ଯାଉଛି। କ'ଣ ଇଏ ମା ହେବା ଲକ୍ଷଣ? ହଁ ଏଇଟା ଜଳ ଉଧୁରୀ ବେମାର। ଆସ ମୋ ସାଙ୍ଗରେ ଆସ, ଗାଡ଼ି ଗ୍ୟାରେଜ୍ ଯିବା, ଇଞ୍ଜିନ୍ ଅଏଲ୍ଟାକୁ ସଫା କରିଦେବା, ମେଡ଼ିକାଲ ଯିବା, ଇଏ ହମ୍ପସ ଉଠୁକୁ ଉଠେଇଦେବା। ଏ ତା ନହେଲେ କିଛି ନଥିଲା, ଦୁଇ ମାସ ଭିତରେ ଯେଉଁ ଆକାରରେ ଆକୃତି ହେଲାଣି, ନଅ ଦଶ ମାସ ବେଳକୁ ତମେ ତଳେ ଥିବ, ତମ ଉପରେ ଇଏ ପତକା ଭଳିଆ ହଲୁଥିବ। ହେଇଟି କିଛି ହବନି, ବୋତଲ ଭାଇ ପରା ଘରେ ଅଛନ୍ତି, ସେ ଯାଇନି କି ନା, ରେସନ କାର୍ଡ ଖାଉଛି ଆଉ କ'ଣ, ଏତେ ଶୀଘ୍ର ଚାଲିଯିବି କହୁଛ, ଏତେ ଶୀଘ୍ର ଚାଲିଛି, ମଞ୍ଜି ପୋତିଛି ସେ ଗଛ ହେଇନି, ଅଧାରୁ ଛାଡ଼ି ଚାଲିଯିବି, ମଞ୍ଜି ପୋତିଲି ସେ ଗଛ ହବ ଫଳିବ ତାପରେ ଯିବି ନା, ଯଦି ଅଧାରୁ ଛାଡ଼ିକି ପଳେଇଲି, ଯଦି ପୋକ ଲାଗିଲା କାଣ୍ଡ ବିନ୍ଧା ନା, ବିଷମରା ପକେଇକି କାନ୍ଧରେ ଝୁଲିକି ଚାଲିଛୁ, କାଣ୍ଡ ବିନ୍ଧା ଗୁଣ୍ଡିଆ ପୋକ ଢେର ପୋକ ଅଛନ୍ତି ନା, ପୁରା ଫଳେଇକି ଯିବୁ। ଖାଲି କ'ଣ ଫଳେଇବି, କାଟିବି ପିଟିବି ତାକୁ ଅଖାରେ ପୁରେଇବି, ତା ମୁହଁକୁ ବାନ୍ଧିକି ତାପରେ ଯିବି ନା, ଖାଲି କ'ଣ ବାନ୍ଧିବି, ନାଟେଇବି ନା, ନାଟେଇବୁ କାହିଁ, ତାକୁ ଚାଷୀ କାର୍ଡରେ ଦେଇ ଆସିବୁ ଆଉ ସୋସାଇଟିରେ। ଭିତରେ ଥାଇ ଖାଲି ନାତ ମାରୁ, ନାତ ମାରିବ ନା କେମିତି, ତା ବାପା ଟୋନ ଶୁଣିଲା ତା ଭିତରେ ତ ଇଆ ଇଆ ହଉଥିବ, ମୋ ଟୋନକୁ ବାରି ସାରିଲାଣି ସିଏ, ଆଉ ପୁଣି ମାଇଲା ଗୁଡ୍ ମର୍ଣ୍ଣିଂ ଡାଡି, ଇଂଲିଶ କହିଲାଣି, ଇଂଲିଶ ମିଡିୟମ ସ୍କୁଲ ଅଛି, ସରକାର ସବୁ ସୁବିଧା କରିଦେଇଛନ୍ତି, ରହିଲା ଦିନ ଠାରୁ ସରକାରଙ୍କ ଦାୟିତ୍ୱ। କ'ଣ କହୁଛି, ମୁଁ ଆଣ୍ଟିନା ବୁଲାଉଛି, ସେ ୱାନ୍ ଡେ ମ୍ୟାଚ୍ ଦେଖିବ ବା, କ'ଣ ଟିଭି ବି ଅଛି ତା ଭିତରେ, ଆଉ ହେ ସରକାର ସବୁ ଦାୟିତ୍ୱ ନେଇଗଲେ ଆଉ, ଆମ ବେଳେ ସରକାର କିଛି ଶୁଣିଲେ ନାହିଁ, ଛଅ ସାତ ବର୍ଷ ପର୍ଯ୍ୟନ୍ତ ଆମର ହେତୁ ଆସୁନଥିଲା, ଆମେ ନଙ୍ଗଳା ହେଇକି ବୁଲୁଥିଲ, ବସ୍ତ୍ର ନଥିଲା ତମ ଦେହରେ ଆଉ। ଏଇ ଟିଭି କ'ଣ କହୁଛି, ମୁଁ ବୋତଲ ଭାଙ୍ଗିବି, ବୋତଲ ଭାଙ୍ଗିବି, ଆଉ ସେ ବା ବୋତଲ ଜିନିଷ ଏଇଟା ପୁରା ବାଳୁକା ମୋରି ଭଳିଆ ହବ, ଏତିକି ବେଳୁ ବୋତଲ ଭାଙ୍ଗିଲାଣି, ଏଇଟା ପଦାକୁ ଆସିଲେ ଡ୍ରମ୍ ଫ୍ରମ୍ ଗଡ଼େଇ ପକେଇବ, ଜିନିଷ କାହାର, ବୋତଲ ଜିନିଷ ଜିନିଷ ବୋତଲର, ବୋତଲ ସାରେ ଆପଣଙ୍କୁ ମାନିଲି ଆଉ, ହଁ ମାନତେ ହବ ଆପଣ, ଗୋଟେ କଥା କହିବି ଖରାପ ଭାବି ନା କହୁନାହାନ୍ତି, ତମକୁ ତ ବସ୍ ଷ୍ଟାଣ୍ଡରେ ଆଗରୁ ଦେଖେ କାହିଁକି, ଯେଉଁଦିନ ଆମ ଘରକୁ ଆଇଲ ମେଡ଼ିସିନ ସେଦିନ ମୋତେ ଖିଲ ଯେଉଁ ଦେଖିଲି ତମର ରୂପ ଭେକ ଦେଖିକି ଅନୁମାନ କରିନି ତମେ ଯେମିତି ହୋମିଓପାଥି ଶିଶି ନାତଲ ଭଳିଆ ବୋତଲ। ଆପଣ ଜାଣିନାହାନ୍ତି ମୋର ହେଉଛି ମାର୍କା ଦିଆ ଔଷଧ, ଜମା ଫଲ୍ସ ମାରିବନି ମାରିଲାନି, ତମ ନାଇଁ କି ମୁଁ କମ୍ ପରିଶ୍ରମ ନ କରୁଛି, ହାର୍ଡ ପରିଶ୍ରମ, ଖଟି ଖଟି କଳା କାଠ ପଡ଼ିଗଲି, କମ୍ ପରିଶ୍ରମ ମୁଁ ନ କରୁଛି, ସକାଳେ ଖରାବେଳେ ସନ୍ଧ୍ୟାବେଳେ ରାତିରେ ରାତି ପାଞ୍ଚରେ ମାଟି ସାଙ୍ଗରେ ମାଟି ହେଇଗଲେଣି, ଡ୍ୟୁଟି ସାଙ୍ଗରେ ଓଭର ଡ୍ୟୁଟି, ଖଟିଲ ମୋ ଶିର ଦେଖା ହେଲାଣି, ଖଟିଲ କମ୍ ଖଟିଲ ହାର୍ଡ ପରିଶ୍ରମ ହେଇଟି କହିନ, ଆସ୍ତେ ଆସ୍ତେ ଆସ୍ତେ, ତମେ ତ ଦୁଇ ମାସ ହେଲା ନାହ, ମୋର ନା କେତେ କ'ଣ ଖାଇବାକୁ ଇଚ୍ଛା ହଉଛି, ତମେ ନାହ ବୋଲି ମୁଁ କିଛି ଖାଇପାରୁନି, ବର୍ତ୍ତମାନ ତମର ଯୋଉ ଟାଇମ ଖାଇବାରେ କମ୍ପ୍ରମାଇଜ କରିବା କଥା ନୁହଁ, ତମର ଆଶା କ'ଣ ଡାକୁଛି, ଦିଅ କୁହ କୁହ, ସେ ସୁଶି ଆଣିକି ଦେବେ,
କୁହ କ'ଣ ଡାକୁଛ କାହା ନାଇଁ କି କହୁନା ବର୍ତ୍ତମାନ ତ ତୁମ ଟାଇମ୍ ଖାଇବାର କ'ଣ ସିଏ ବାପା ହେବେ ବାପା କି ଆନନ୍ଦ ହେଉଛନ୍ତି ଦେଖୁନ କୁହ କ'ଣ ଖାଇବ କୁହ ମୋର ନା ଘୁଷୁରୀ ମାଂସ ଖାଇବା ପାଇଁ ଭାରି ଇଚ୍ଛା ହେଉଛି ଘୁଷୁରୀ ମାଂସ ଖାଇବ ଛି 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 ଜାପାନୀ ରୋଗ ଛୁଆଙ୍କୁ ହେଉଛି ଘୁଷୁରୀ ମାଛ ଖାଇବ ତାପରେ ଘୁଷୁରୀ ମାଛ ଖାଇନେ ମୋ ଛୁଆଟାରୁ ଓଟ ଘୁଷୁରୀ ଭଳିଆ ଥୋଡ଼ ନମ୍ବିଯିବ ମନା କର ନା ଗର୍ଭଧାରିଣୀ ନାରୀ ତା ଆଶା ଡାକୁଛି ଘୁଷୁରୀ ମାଂସ ପାଇଁ ଯୋଉଠୁ ହେଲେ ଯେମିତି ହେଲେ ଯୋଗାଡ଼ କରିକି ଆଣିକି ଦିଅ ସତରେ ଘୁଷୁରୀ ମାଛ ଖାଇବ ନା ତମେ ଆଣୁନା ମୁଁ ରୋଷେଇ କରିଦେବି ହାଁ ତମେ ସେ କାଇଦା ଜାଣିଛ ଘୁଷୁରୀ ଟମାଟର ପକାଇ ଫ୍ରାଏ କରିଦେବି ହେଇଯିବା ମୁଁ ଆଉ ଗୋଟେ ଜିନିଷ ଖାଇବି କ'ଣ ଡାକୁ ତମେ ଆଶା କୁହ ଖାଇବି ହଁ କୁହ ତମ ପେଟରେ ସେଟା ମଣିଷ ଛୁଆ ନା କୋକି ଶିଆଳି ଛୁଆ ମନା କର ଘୁଷୁରୀ ମାଛ ଖାଇବ କୁଜି ଗେଣ୍ଡା ଖାଇବ ବାମୁଣୀ ବେଙ୍ଗ ମନା କର ନା ଗର୍ଭଧାରିଣୀ ନାରୀ ତା ଆଶା ଡାକୁଛି ଖାଇବା ପାଇଁ ଯୋଉ ଜିନିଷ ତାକୁ ଆଣିକି ଦିଅ ନହେଲେ ଯୋଉ ଝିଅଟା ଜନ୍ମ ଯଦି ପୁଅ ଜନ୍ମ ମୁଁ ଦେଖୁଛି ମୁଁ ଦେଖୁଛି ଡେରି କରିବନି ଶୀଘ୍ର ପଳେଇ ନା ଲୋକ ପଠେଇକି କିଣେ ଏରିଆ ଘାଣ୍ଟି ଦେବି ମୁଁ ବାପ ଲୋ ଦି ମାସ ଏମିତି ହେଲାଣି ଦଶ ମାସ ବେଳକୁ ଭାଗ୍ୟ ଭଲ କୋଷି ଭିତରୁ ଯାଇନାହାନ୍ତି ଏଇଠି ଯାଇଛନ୍ତି ଭିତରୁ ଯାଇଥିଲେ ଆଗ ସିନ୍ଦୁକ ଖୋଲିଥାନ୍ତି ସେ ସିନ୍ଦୁକ ଭିତରେ ଟଙ୍କା ସୁନା ଗୁଡାକ ନ ଦେଖା ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଓହ୍ଲାନ୍ତି ନାମ ସେ ଦୋଷ ଏ ଶଳାର ଅଛି ହଁ ପରା ତମେ ଶୀଘ୍ର ଚାଲ ଯିବା ଯେ ଯିବା ପୂର୍ବରୁ ସେ ଟାଙ୍କିକି ସଫା କର ଘୁଷୁରୀ ମାଂସ କଲେକ୍ଟର ମନା କରୁଛନ୍ତି ମିଳିବନି ଜାପାନୀ ଜ୍ୱର ହଉଛି କୋଉଠି ଆଉ ଘୁଷୁରୀ ମାଂସ ମିଳିବନି ସେଟା କମ୍ପ ମାରିଦେଲ ଏଟା କମ୍ପ ମାରିଦେଲ ଏଇଟା ପା ଛୁଆ ଆଉ ଛୁଆ କିଏ କି ସେ ଶଳା ଆସିବ ଦେଖିବ ଘରେ ଆମେ କଳାକାନ ବୁଲି ଦେଇ ଫେରାର ହେଇଯାଇଛନ୍ତି ଘରେ ଆଉ କିଛି ଜିନିଷ ନାହିଁ ଆଉ କାହାକୁ ତ ପାଇବନି ଏଇ ଛୁଆକୁ ପାଇବ ଏଇ ଛୁଆକୁ ଧରି ଗେଲେ କରିବ ଧରେ ଭାଇ ଯେଉଁ କିଆରୀରେ ଗହଳ ମାଣ୍ଡିଆ ଏ ସେଇ କିଆରୀରେ ଏ ଧରେ ଭାଇ ସେ ଶଳା ଯାଇଛି ଘୁଷୁରୀ ମାଂସ କୋଉଠି ମିଳିବନି କୁଜି ଗେଣ୍ଡା ଦୁଧେଇ ନାଳରେ ମିଳିବ ଶଳା ଦୁଧେଇ ନାଳ ଏଠୁ ହେଉଛି 19 କିଲୋମିଟର ଶଳା ସେ ଯିବ ନା ରହିଲା ତା ଛୁଆ ରହିଲା ଏ ଛୁଆ ଭିତରେ ବା ଏଇ କହୁଥିଲା ସେ ଶଳା ଏଡ଼େ ମୂର୍ଖ ଜାଣିପାରିଲାନି କହୁଛି ମୋତେ ଗୁଡ୍ ମର୍ଣ୍ଣିଂ ଡାଡି ମୁଁ କହିଲି ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ଶଳା ମୂର୍ଖ କହୁଛି ସରକାର ଏତେ ସୁବିଧା କରିଦେଇଛନ୍ତି ଶଳା ଏତେ ମେଣ୍ଢା ଜିନିଷପତ୍ର କହିଥିଲି ରେଡି କରିଲେ ତମେ ସବୁ ରେଡି କରିଦେଇଛ ତ ଯା ସବୁ ଜିନିଷ ରେଡି କରିଛ ତ ତାକୁ ସବୁ ନେଇ ଆସ ଆମେ ଫେରିଯିବା ଶଳା ଠିପି 2,800 ଟଙ୍କା ସୁନା ଯୋଗାଡ଼ କରିଛି 2,800 ଟଙ୍କା ସୁନା ହେଲାଣି ସେ 2,800 ଟଙ୍କା ସୁନାକୁ ଧରି ଭୁବନେଶ୍ୱର ପଳେଇବି ସେଠି ଗୋଟେ ଫ୍ଲାଟ କିଣିଦେବି ଆଣନେ ଆଉ ଯାଦୁ ମଲମ ବେପାର କରିବି ନାହିଁ ଯାଦୁ ମଲମ ତିଆରି କାରଖାନା କରିଦେବି ଶଳା ଠିପି ହେବ ରାଣୀ ମୁଁ ହେବି ରଜ ଆମେ ଆରାମରେ ଦୁଇ ପ୍ରାଣୀ ଚଳିବୁ ଶଳା ଢେର ଲୋକଙ୍କ ଠାରୁ ଢେର ଜିନିଷ ଠକିକି ଆଣିଛି ଢେର ଲୋକଙ୍କ ଢେର ଘର ଭାଙ୍ଗିଛି ତମେ ଆସ ଆସ ଜଲ୍ଦି ଆସ ଜଲ୍ଦି ଆସ ବାପ ପୁରା ରେଡି କରି ଆଉ କିଛି ଜିନିଷ ନାହିଁ ତ ନାହିଁ ତ ଯିବା ଯେ ଯିବା ପୂର୍ବରୁ ପଦେ ଲେଖିଦେଇଯିବା ସେ ତାକୁ କନଫର୍ମ କରିଦିଅ ସେ କାହିଁ ବେକାର ଘାଣ୍ଟି ହେବ କହିଲ ଲେଖିଦେବୁ ତମେ ଟିକେ ଅନେଇଥା ସେ ଶଳା ଆଉଛି କି ନାହିଁ ନା ସେ ଶଳା ଦୁଧେଇ ନାଳକୁ ଯାଇଛି
ସଇଲା ସଇଲା ସଳା କୁଜି ଗେଣ୍ଡା ଉଣ୍ଡାଳୁ ଥବ ଲୋ ବାପ ସଇଲା ମୋ ଡାକିଲନି ଦେଖେ ବୁଲି ପଡ଼ନି ଦେଖ ପୁରା ଗୋଲାପ ଗୋଲାପ ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି ଆମ ମନ ତ ପୁରା ଖୁସି ଆଉ ଦି ଆଟା ସେ ଟଙ୍କା ଶୁଣା ହେଲାଣି ନେଇକି ଭୁବନେଶ୍ୱର ପଳାଇବା ଗୋଟେ ଫ୍ଲାଟ୍ କିଣିଦେବି ତମେ ହବ ରାଣୀ ମୁଁ ହେବି ରଜା ସେଇ ଖୁସିରେ ଟିକେ ହଉ ଘୁଷୁରୀ ମାସ ମିଳିଲାନି କଲେକ୍ଟର କ'ଣ ମନା କରିଛନ୍ତି 10 କିଲୋମିଟର ଦୂରକୁ ପଠାଇ ଦେଇଛନ୍ତି ଇଏ ଏରିଆରେ ଘୁଷୁରୀ ନାହିଁ ସେ କାଲିକି ବ୍ୟବସ୍ଥା କରିବେ ଘୁଷୁରୀ କ'ଣ ମାରିବା ସହଜ କଥା ତାକୁ ପାଣିରେ ନେଇକି ବୁଡ଼େଇକି ମାରିବେ ଇଏ ଗେଣ୍ଡା ରେଟ୍ ଏତେ ହେଇଗଲା ଇଏ ବିମୁଦ୍ରାକରଣ ପରେ ଗେଣ୍ଡା ମୁଁ ତାକୁ 500 ଟଙ୍କା ଦେଇକି ପଠାଇନି ମୋତେ 3 କୁଜି ଗେଣ୍ଡା ଆଣିକି ଦେଇକି କହୁଛି କହିଲା ହେଇଗଲା ମୁଁ କ'ଣ 3 ଗେଣ୍ଡାରେ 500 ଟଙ୍କା କହିଲା ଆଉ ମୁଁ ପା 3 ଥର ବୁଡ଼ିନି ପାଣିରେ ସେ ଗେଣ୍ଡା ରେଟ୍ ଏତେ ଏଇ ବାମୁନି ବେଙ୍ଗ ପାଇନି ନାହିଁ 2-4ଟା ଖଣ୍ଡେ କାଠ ବେଙ୍ଗ ପୁରେଇଥିନି ମରିଗଲେ କ'ଣ କଲେ ତା ଭିତରେ ଆଇ ଦିଅ ଏଇଥିରେ ଆଜି ଚଳେଇ ଦିଅ କୌଣସି ପ୍ରକାର କାଲିକି ରଖିବିନି ଘାଣ୍ଟି ଦେମି ଏରିଆ ଆଉ ରଖିବି କାଲିକି ଇଏ ରହିଲା ଏଟା କ'ଣ ମୁଁ ଭାବିଲି ବୋଧେ ଇଲେକ୍ଟ୍ରିବାଲା ବିଲ୍ ଦେଇଯାଇଛନ୍ତି ତାଙ୍କର ତ କମ୍ପ୍ୟୁଟର ବିଲ୍ ମୋର ପ୍ରିୟ ବିଗତ ସ୍ୱାମୀ ବିଗତ ସ୍ୱାମୀ ଆଉ ଆଗତ କିଏ ବିଗତ କାହିଁ ନେଖିଲୁନି ମୋର ପ୍ରିୟ ସ୍ୱର୍ଗତ ସ୍ୱାମୀ ମୁଁ ଏଠି ରହିଲା ପର ପର ହର୍ଷେଇକାର ଏ କାର ସବୁ ଛାଡ଼ି ଦେଇଯାଉଛୁ ନା ପର ମା ହେଇପାରିଲ ନାହିଁ ମା ହେଇପାରିଲ ନାହିଁ ଏ 2 ମାସର ପାଇଁ ଏଉଁ ହେଲାଣି 10 ମାସ ବେଳକୁ ଏଁ ହାତୀ ଭଳିଆ ଚାଲିବୁ ଆଉ ଏରିଆ ଘୁଞ୍ଚି ଯିବେ ରହି ତେଣୁ ମୁଁ ବୋତଲ ସାରଙ୍କ ସାଙ୍ଗରେ ପଳଉଛି ପଳଉଛି ସଳା ଚାଞ୍ଚି ଦେଲା କି ମୋତେ ହଁ ରେ ରେ ଘର ଖୋଲା ଅଛି ହଁ ଥାନାରେ କହିବ ନାହିଁ କହିଲେ ନାରୀ ନିର୍ଯାତନାରେ ତୁମକୁ ଭିତରେ ପୁରେଇ ଦେମି ଆଉ ବାହାରି ପାରିବ ନାହିଁ ଥାନାରେ କହିବି ଭଣଜା କେସ୍ ମୋର ଥାନାରେ ଗଡ଼ୁଛି ଏକଥା ନେଇକି ଗଲେ ମୋତେ ଫାଶୀ ହେଇଯିବ ତୁମ ପିଲା ବୋଲି ଯାହାକୁ କହୁଥିଲ ସେଇଠି ପକେଇ ଦେଇ ଆସିଛି ଖୋଜିଲେ ପାଇବ ପକେଇ ଦେଇଗଲା କ'ଣ 2 ମାସର ଛୁଆଟାକୁ ଟାଣି ଖୋପାଡ଼ି ଦେଲା ନା କ'ଣ ଏ ଛୁଆ ଆଉ ବଞ୍ଚିଥିବ ନା ତାର କ'ଣ ଜୀବ ଥିବ ଜୀବ ଜାଣେ ସେ ପାଇଥିବ ନା କେଉଁଠି ଆଖପାଖରେ ମ ଏଇ ମୋ ଛୁଆ ବେ ଚଳା ଏଇ କଣ୍ଢେଇକି ଦେଖିକି ମୋତେ ଭଣ୍ଡେଇ ଦେଲା ରେ ନାଇଁ ନାଇଁ ରେ ନାଇଁ ନାଇଁ ରେ ହେଇ ରେ ଜନବାବୁରେ ଜନବାବୁରେ କାନ୍ଦେ ନା ରେ ବାଇ ଚଢ଼େଇ ରେ ବାଇ ଚଢ଼େଇ ବୋତଲ ନେଇଗଲା ତୋ ମାଆକୁ ଘାସ ଚରେଇ ନା ନା ରେ ମାମୁଁ ଘର ଯିବାରେ ମାମୁଁ ଘର କାନ୍ଦେ ନା ରେ